ବିଜୁ ଜନତା ଦଳର ଲଇକେରା ବିଡିଓ ବ୍ଲକ କାର୍ଯ୍ୟାଳୟ ଘେରାଉକୁ ସମାଲୋଚନା କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କଲା ବିଜେପି। ବିଜେଡି ପକ୍ଷରୁ ଲଇକେରା ବିଡିଓ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରି ଏକ ପ୍ରତିବାଦ ଶୋଭାଯାତ୍ରା ବାହାର କରାଯାଇଥିଲା, ଯାହାର ନେତୃତ୍ୱ ଖୋଦ୍ ପୂର୍ବତନ ବିଜେଡି ବିଧାୟିକା ଦୀପାଲି ଦାସ କରିଥିଲେ। ତେବେ ଏନେଇ ବିଜେପି ପକ୍ଷରୁ ବିଟିଏମ୍ ସ୍ଥିତ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 24 ବର୍ଷ ଶାସନ କଲା ପରେ ମଧ୍ୟ ବିଜେଡି ଆଜି ସାମାନ୍ୟ ବିଡିଓ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଉତାରୁ ହେଲେ କିପରି ବୋଲି ପ୍ରଶ୍ନ କରିଛନ୍ତି। ବିଡିଓ ନିଜର ସରକାରୀ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ସେବାରେ ନିୟୋଜିତ ଅଛନ୍ତି। ତେବେ ଲଇକେରା ବିଡିଓ କାର୍ଯ୍ୟାଳୟ ଘେରାଉ କରି ଖାଲି ଲୋକଙ୍କ ଆଗରେ ୱା ୱା ଲୁଟିବାକୁ ଚାହୁଁଛନ୍ତି ବୋଲି ଉପସ୍ଥିତ ବିଜେପି ନେତାମାନେ କହିଛନ୍ତି। ବିଜେପି ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବା ସରକାର ଏବେ ଏଭଳି ସରକାରୀ କାର୍ଯ୍ୟାଳୟ ଘେରାଉ ପ୍ରତିବାଦ କରିବା ଭୁଲ ଏବଂ ନିନ୍ଦନୀୟ ବୋଲି ଗଣମାଧ୍ୟମକୁ ବିଜେପି ପକ୍ଷରୁ କୁହାଯାଇଛି।